ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ବର୍ଷା ପରେ ଝଡ଼ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ଏଗାର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓଡ଼ିଶା ଓଡ଼ିଶା ମିଲେଟ୍ ଚାଷୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ଦିଲ୍ଲୀ କନଫରେନ୍ସ ରାଜ୍ୟରେ ଚାରୋଟି ମେଡ଼ିକାଲ କଲେଜରେ ଖୁବ୍ ଶୀଘ୍ର ଖୋଲିବ ପିଜି ପାଠ୍ୟକ୍ରମ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଓଡ଼ିଶା राज्य किती दिनमध्ये नियमित व्यवधान मरी चली हाथी शिकार तो आउ आऊ विद्युत आघात मोदी बड टीआरपी होऊन राहुल गांधी कहिले ममता बनर्जी देश एक लक्ष कोटीर संपत्ति बिक्री प्रक्रिया आरंभ कले स्वराष्ट्र मंत्रालय दिल्लीत प्रतिदि षोळ हजार इचालाण दी हजार बैशन सर्वाधिक जरिमाना आदाय दिल्ली पुलिस आज रामलीला मैदान मैदाने आयोजित होत ସଂଯୁକ୍ତ କିଷାନ ମୋର୍ଚ୍ଚାର ରାଲିକୁ ନେଇ ସୁରକ୍ଷା କଡ଼ା ସୁରକ୍ଷା ବନ୍ଦୋବସ୍ତ କରିଛନ୍ତି ମୁଁ ଦେଶଦ୍ରୋହୀ ନୁହେଁ ମୋର ସହିବାର ଏକ ସୀମା ଅଛି ଉଦ୍ଧବ ଠାକୁରଙ୍କୁ ଟାର୍ଗେଟ୍ କଲେ ସିନ୍ଧେ ମହାରାଷ୍ଟ୍ର କୋଭିଡ଼୍ ନାଇଣ୍ଟିନ୍ ଦେଶରେ ପୁଣି ବଢ଼ିଲା କରୋନା କେସ୍ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ନୂଆ ଗାଇଡ୍ଲାଇନ୍ ଜାରି ଆଣ୍ଟିବାୟୋଟିକ୍ ନେଇ ସଂଶୋଧିତ ମାର୍ଗଦର୍ଶିକା ଜାରି କଲା ଆଇସିଏମ୍ଆର୍ ତେତିଶ ପ୍ରତିଶତ ଭାରତୀୟ ମହିଳା ବ୍ୟବହାର କରୁଛନ୍ତି ଇଣ୍ଟରନେଟ୍ ୟୁଏନ୍ ରିପୋର୍ଟ ଚଉଦ ହଜାର କୋଟି ନେଇ ଛୁ ମାରିଥିଲା ନିରବ ମୋଦିଙ୍କ ବ୍ୟାଙ୍କ ଖାତାରେ ରହିଛି ଏବେ ଦୁଇଶହ ଛତିଶ ଟଙ୍କା ଆଇପିୟୁକୁ ନେଇ ସେବିର କଠୋର ସହଜରେ ମିଳିବନି ଷ୍ଟକ୍ ବଜାରର ପାଣ୍ଠି ବ୍ରିଟେନ୍ରେ ଖଲିସ୍ଥାନମାନେ ତ୍ରିରଙ୍ଗାର କଲେ ଅପମାନ ବ୍ରିଟିଶ କୂଟନୀତିଜ୍ଞଙ୍କୁ ଡକାଇ ଅସନ୍ତୁଷ୍ଟ ବ୍ୟକ୍ତ କଲା ଭାରତ युक्रेन गले रुष राष्ट्रपती भ्लादिमिर पुतिन त्या विरुद्ध आईसीजे गिरफ वारंटी जारी से खातिर करि जिनपिंग जी जी रशिया गस्ते स्विजरला युविएस बँक क्रेडीट सुी तिन दशमिक दु तिन बियन डलारे डील जपान प्रधानमंत्री फुमिओ किसिदा दिनिया भारत रे आसी सोमवार नुदिने पहचिंग